ପୁଣିଥରେ ଫେରିଲା କରୋନା, ସଚେତନତା କଲା ପୌରପାଳିକା। ବିଗତ 2020 ମସିହା ମାର୍ଚ୍ଚଠାରୁ କରୋନା ସଂକ୍ରମଣକୁ ନେଇ ପ୍ରଶାସନ ତରଫରୁ ଲକ୍ଡାଉନ୍ ସଟ୍ଡାଉନ୍ ଭଳି ନାନା କଟକଣାକୁ ଜନସାଧାରଣ ନ ଭୁଲୁଣୁ ପୁଣିଥରେ କରୋନା ଲେଉଟିଛି, ଯାହାଫଳରେ ବହୁ ମାତ୍ରାରେ ଲୋକେ ସଂକ୍ରମିତ ହୋଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶ୍ରୀ ଅଜିତ କୁମାର ମିଶ୍ର ରାତ୍ରକାଳୀନ କର୍ଫ୍ୟୁ ଜାରି କରିଛନ୍ତି। ଏଥିସହିତ ଜିଲ୍ଲାପାଳ ଶ୍ରୀ ମିଶ୍ରଙ୍କ ଦ୍ୱାରା 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ନାଗରିକଙ୍କୁ କରୋନା ଟିକାକରଣ କରିବା ପାଇଁ ସ୍ଥାନୀୟ ଲକ୍ଷ୍ମଣ ନାୟକ ବିଦ୍ୟାପୀଠଠାରେ ଏକ ଟିକାଦାନ କେନ୍ଦ୍ର ଉଦ୍ଘାଟନ କରିଥିଲେ। 2 ତାରିଖଠାରୁ ଗାନ୍ଧୀନଗରସ୍ଥିତ ପ୍ରାଥମିକ ସ୍କୁଲଠାରେ ମଧ୍ୟ ଏକ କରୋନା ଟିକା ଦିଆ କେନ୍ଦ୍ର ଖୋଲାଯାଇଥିଲା। 75,000ରୁ ଅଧିକ ଲୋକସଂଖ୍ୟା ବିଶିଷ୍ଟ ପୌରପାଳିକାରେ 2 କେନ୍ଦ୍ର ଖୋଲି ମଧ୍ୟ କମ୍ ସଂଖ୍ୟାରେ ଟିକାକରଣ ହେଉଥିବା ନେଇ ବୁଦ୍ଧିଜୀବୀଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଗୋଟିଏପଟେ ପୌରପାଳିକାର ସ୍ୱଚ୍ଛସାଥୀ ମହିଳାମାନେ 17 କୋଟି ୱାର୍ଡ ବୁଲି ଲୋକଙ୍କୁ ସ୍ୱଚ୍ଛତା, ନିର୍ମଳ, କରୋନା କଟକଣାର ବିଭିନ୍ନ ନିୟମ, ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା, ସାବୁନରେ ସର୍ବଦା ହାତ ଧୋଇବା ଆଦି ନିୟମ ମାନିବାକୁ ସଚେତନତା କରାଯାଉଥିବା ଦେଖିବାକୁ ମିଳିଛି। ଏ ସଚେତନତା କାର୍ଯ୍ୟକ୍ରମରେ ପୌରପାଳିକାର ସ୍ୱଚ୍ଛସାଥୀ ଶ୍ରୀମତୀ କଳ୍ପନା ମାଧୁରୀ ଖରା, ଲଳିତା ନାୟକ ସମେତ ସ୍ୱଚ୍ଛକର୍ମୀ କୁମାରୀ ଅମ୍ରିତା ଭତ୍ରା, ମୀନାକ୍ଷୀ ସୁନା, ରଶ୍ମିତା ବେହେରା ପୌରପାଳିକା ତରଫରୁ କରୋନା ସଚେତନତା କରାଉଥିବା ଦେଖିବାକୁ ମିଳିଥିଲା। କଳ୍ପନା ମାଧୁରୀ ଖରା, ଆଉ ମୁଁ ମ୍ୟୁନିସିପାଲିଟି ସାନିଟେସନ ଗ୍ରୁପରେ ମୁଁ ସ୍ୱଚ୍ଛସାଥୀ ଭାବରେ କାମ କରୁଛି। ଆମେ ପ୍ରତି ଦୋକାନମାନଙ୍କୁ କିପରି ସୋସିଆଲ ଡିଷ୍ଟାନ୍ସ, ପୁଣି ମାସ୍କ ୟୁଜ୍, ଆମର ମାନେ ପୁରୁଣା ଜିନିଷ ପୁଣି ଆଉ ଥରେ ସେଇଟା ମନେ ପକାଇକି ଲୋକ ସଚେତନ ହେବେ, ସେଇ ଜିନିଷ ଉପରେ ଆମେ ସଚେତନ କରିବା ପାଇଁ ଆମେ ସ୍ୱଚ୍ଛସାଥୀ ମା, ତେଣୁ ଏ ମା ମାନେ ସବୁ ସ୍ୱଚ୍ଛକର୍ମୀ, ଆଉ ସେମାନେ ସମସ୍ତେ ମିଶି ଆମେ ସେଇ କାମଟା କରିବୁ, ଲୋକଙ୍କୁ ସଚେତନ କରିବୁ ବୋଲି ଆମେ ଗୋଟେ ବିଶ୍ୱାସ ରଖିକି, ଲକ୍ଷ୍ୟ ରଖିକି ଆମେ ଆରମ୍ଭ କରିବୁ। ଆମର ନବରଙ୍ଗପୁର ମ୍ୟୁନିସିପାଲିଟିରେ 17 ୱାର୍ଡ଼ ଅଛି। 17 ୱାର୍ଡ଼ରେ ଆମର ପ୍ରାୟ 70-80 ହଜାର ଲୋକ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଆମର ଟିକାକରଣ ଚାଲିଛି, ଟିକାକରଣ ବର୍ତ୍ତମାନ 2000 ଲୋକ ଟିକାକରଣ ଦେଇସାରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ଖାଲି ମେନ୍ ରୋଡ଼ ଟୁ ମେନ୍ ରୋଡ଼ ବୁଲିକି ଯେଉଁ ଆନାଉନ୍ସଟା କରୁଛନ୍ତି, ସେଇଟା ଯଦି 17 ୱାର୍ଡ଼ ଯଦି ବୁଲିକିରି କରିବେ, ଲୋକ ସଚେତନ ଯଦି ହେବେ, ତାହେଲେ ଲୋକର ଏଠି ଟିକାକରଣଟା ବଢ଼ିପାରିବ। ନବରଙ୍ଗପୁରରୁ ସୀମାଦ୍ରୀ ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ ଉତ୍ସବ ସୁନାବେଡ଼ା ହାଲ ଟିଟିଏସ୍ ଅଡିଟୋରିୟମ୍ଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡିଜିପି ଅଭୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଲିସ ବିଭାଗରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କ ନିଷ୍ଠାପର ସହ ଦାୟିତ୍ୱ ନିର୍ବାହ କରିଥିବା ଶ୍ରେଷ୍ଠ ପ୍ରତିଭା ଏବଂ କରୋନା କାଳରେ ସମ୍ମୁଖ ଯୋଦ୍ଧା ହୋଇ ନିଜକୁ ନିୟୋଜିତ କରି ମୃତ୍ୟୁବରଣ କରିଥିବା ଶହୀଦ ପରିବାରଙ୍କୁ ସମବେଦନା ଜଣାଇଥିଲେ। ଏହାସହ ରାଜ୍ୟର 4 ଜିଲ୍ଲା ତଥା ନୂଆପଡ଼ା, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ାରୁ 5 ଶହୀଦ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସମେତ 21 ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଡିଜିପି ଡିକ୍ ସମ୍ମାନରେ ସମ୍ମାନିତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ 16 ମଧ୍ୟରୁ 10 ପୋଲିସ ଅଧିକାରୀଙ୍କୁ ଡିଜିପି ଡିକ୍ ସମ୍ମାନରେ ସମ୍ମାନିତ କରିଥିଲେ। ଅନ୍ୟ 5 କନେଷ୍ଟବଳଙ୍କୁ ଡିଜିପି ଡିକ୍ ସମ୍ମାନ ପ୍ରଦାନ କରିଥିଲେ। ରାଜ୍ୟର 4 ଜିଲ୍ଲାରୁ ସର୍ବମୋଟ 21 ଯୋଦ୍ଧା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରୁ ସର୍ବାଧିକ କୋରାପୁଟ ଜିଲ୍ଲାରୁ 13, ନୂଆପଡ଼ା ଜିଲ୍ଲାରୁ 4, ରାୟଗଡ଼ା ଜିଲ୍ଲାରୁ 2 ଏବଂ ନବରଙ୍ଗପୁର ଜିଲ୍ଲାରୁ 2 ରହିଥିବା ଜଣାପଡ଼ିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପବ୍ଲିକ ପକ୍ଷରୁ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଫେଇ କାର୍ଯ୍ୟକ୍ରମ ଦ୍ୱାରା ପୁରୀକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ଲାଗି ଏକ ସଚେତନ ବାର୍ତ୍ତା ପ୍ରଦାନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ବିଭିନ୍ନ କ୍ରୀଡ଼ାବିତ୍ମାନେ ଯୋଗଦେଇ ପୁରୀ ହ୍ୟାଲିପ୍ୟାଡ୍ ଛକରୁ ସ୍ପୋର୍ଟସ୍ ହଷ୍ଟେଲ ଛକ ପର୍ଯ୍ୟନ୍ତ ଅଞ୍ଚଳକୁ ସଫେଇ କରିଥିଲେ। ଏହି ଅବସରରେ ପୁରୀ ପୌର ସଂସ୍ଥାର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ପୁରୀରେ ପବିତ୍ରତା ଓ ସ୍ୱଚ୍ଛତା ବଜାୟ ରଖିବା ଲାଗି ସହରବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ପବ୍ଲିକ ଅନୁଷ୍ଠାନର ଆବାହକ ରିଜନ ମହମ୍ମଦ, ଯୁବ ସମାଜସେବୀ ଚନ୍ଦ୍ରଶେଖର କର, ସହ ଦୁର୍ଗା ମହାପାତ୍ର, ଜାଗୱାଲ ମହମ୍ମଦ, ଅରୁଣ ପଟ୍ଟନାୟକ, ବିଭୂତି ମିଶ୍ର, ସଂଗ୍ରାମ ମହାପାତ୍ର, ଆଲୋକ ସାମଲ, ନିର୍ବେନ୍ଦୁ ପଟ୍ଟନାୟକ ଓ ରୁଦ୍ରନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ସଞ୍ଜୟ ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦନ୍ତାହାତୀ ଆକ୍ରମଣରେ ଯୁବକ ମୃତ। ଦେବଗଡ଼ ବନଖଣ୍ଡ ପାଲହଡ଼ା ବନାଞ୍ଚଳ ଜମରଡିହ ଗ୍ରାମ ନିକଟ ଟମକିଆ ସଂରକ୍ଷିତ ଜଙ୍ଗଲରେ ଦନ୍ତାହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ହେଲେ
स्थानीय जमरडीह ग्रामर नरेन्द्र बेहेरा परिवार पक्षर मिलिथिबा सूचना अनुजाई नरेन्द्र तरबुज बगीचा को जाई फेरी नथिला। परे सकाळे परिवार लोके बहु खोजाखोजी करी तरबुज बगीचा को जिबा रास्ता कडरे तार मृतदेह पड़ीथिबा देखिथिले। तेबे संध्या समय तरबुज बगीचारु फेरिबा बेले दंता हाथी हाबुडरे पड़ी जाई हाथी आक्रमण रे नरेन्द्रंकर मृत्यु होइथिबा प्रारंभिक तदंतरु जणा पड़िछि। घटनास्थल रे स्थानीय वन विभाग विलंबरे पहुँचिबा नै ग्रामवासीक भितरे प्रबल उत्तेजना देखा दैथिला। पालहड़ा पुलिस आसी लोकंकु बुझासुझा परे सबकु व्यवच्छेद पय डाक्तरखाना को पठाइछि। पालहड़ारु गणेश्वर हस्तांक रिपोर्ट परिदर्शक मीडिया। कोरापुट जिला लमतापुट पुलिस को मिली पुणी एक बड़ सफलता। 10 लाख टंकार गंजे सह 2 अटक। लमतापुट पुलिस नाकाबंदी करी गाड़ी जांच करुवा बेले सगर आड़ एक मारुति गाड़ी द्रुतगति आसुवा देखि अटकई जांच करुवा बेले उक्त गाड़ी धक्का दे चली जाता। पुलिस कार पिछा कर 4 किलोमीटर दूर से काडाम गाँ निकट गाड़ी को अटकईवा सह 2 माफिया को काबू कर प्राय 100 केजी गंजे जबत होई जहार मूल्य 10 लाख टंका बोली सूचना देछि पुलिस। अटक युवक माने उत्तर प्रदेश अंचल भगु जादेव और जयप्रकाश पटेल। लमतापुटर सीएच अशोक कुमार रिपोर्ट परिदर्शक मीडिया।